हेलो कौन करछु हाँ ही बसछि आउ कहला गणेश पूजा बुलवा जबार प्लानिंग हो भी जीवी केମିତି ଯିବି କହିଲୁ ତମର ସିନା ଛୁଟି ଅଛି ତମେ ବୁଲିବ ମୁଭି ଦେଖିବ ଏତେ ସବୁ କରିବ ଛୁଟି ଦେଇ ଦେଉଛନ୍ତି ସବୁ ଫେଷ୍ଟିଭାଲରେ ମୋର ପାଇଁ ପୋଡ଼ାମା ମ୍ୟାନେଜର କେଉଁ ଫେଷ୍ଟିଭାଲରେ ଛୁଟି ଦେଉନି ଏ ତ ମୁଁ ଗଣେଶ ପୂଜାରେ ଡାକି ଦେଇଛି ଆସିବ ପୂଜା ଏଇଠି କରିବ ତାପରେ କାମ କରିବ ଛୁଟି ଦେଇଥିଲେ ମୁଁ ଟିକେ ବୁଲାବୁଲି କରିନଥାନ୍ତି ନା ଜମା ଛୁଟି ଦେଉନି କେଉଁଥିରେ ନା ଅଗଷ୍ଟ 15 ନା ଜନ୍ମାଷ୍ଟମୀ ନା ଗଣେଶ ପୂଜା ନା ଦୁର୍ଗା ପୂଜା କେଉଁଥିରେ ଛୁଟି ନାହିଁ ଯେମିତି ହେଲେ ଯିବି ଅଗଷ୍ଟ 15 ସିନା ମିଛ କଥା କହିକି ପଳେଇଥିଲି ଏବେ ପୁଣି କ'ଣ ମିଛ କଥା କହିବି ଅଗଷ୍ଟ 15 ମିଛ କଥା କହିକି ଯାଇନଥିଲି ନା ଜେଜେଙ୍କ ଦେହ ଖରାପ ଆଇସିୟୁରେ ପଡ଼ିଛନ୍ତି ଶେଷ ନିଶ୍ୱାସ ନେଲେଣି ପାଣି ଦେବାକୁ କହିଦେଇଛନ୍ତି ଘର ଲୋକ ସେଇଆ ମିଛ କଥା କହିକି ପଳେଇଲି କିନ୍ତୁ ଜେଜେ 10 ବର୍ଷ ହେଲା ମରିସାରିଲେଣି ଏବେ କ'ଣ କହିବି କହିବି ଜେଜେ ମରିଗଲେ ହେଲେ ଜେଜେ 10 ବର୍ଷ ହେଲା ମରିଲେଣି ପୁଣି କ'ଣ କହିବି ଜେଜେ ମରିଗଲେ ହଉ ହଉ ମୁଁ ଦେଖୁଛି ମୁଁ ସେଇଆ